ଓଜନ ହେଲା? ସବୁ ମାସରେ ଓଜନ କରିବା ପାଇଁ ଆଣୁଛୁ? ମୋନାଲିସା, ଓଜନ କେତେ ହେଲା ଛୁଆର? 5 କେଜି। 5 କେଜି, ଆଚ୍ଛା ଠିକ ଅଛି। ଗତ ମାସରେ ବି ନେଇକି ଆସିଥିଲୁ? ଆଣିଥିଲି। ଦେଖ ଏବେ କେତେ ମାସ ହେଲା ଛୁଆକୁ? ଛୁଆକୁ କେତେ ମାସ ହେଲା? 3 ମାସ। ତ ଛୁଆ ଜନ୍ମ ବେଳଠୁ ଏବକ ଭିତରେ ଓଜନ ଧୀରେ ଧୀରେ ବଢି ବଢି ଆସୁଛି। ତାର ଯତ୍ନ ଠିକସେ ନେଉଛୁ, ସେଥିଲାଗି ତାର ଓଜନ ବଢି ବଢି ଯାଉଛି। ଏମିତି ତୁ ଆଗକୁ ବି ତାର ଠିକସେ ଯତ୍ନ ନେବୁ। ମାନେ ସମସ୍ତଙ୍କର ଓଜନ ସରିଲା? ଛୁଆମାନଙ୍କର ସମସ୍ତଙ୍କର ଓଜନ ସରିଲା? ହଁ ସରିଲା। ତାହେଲେ କମ୍ ଓଜନ ବାହାରିଲା ସୁଜାତାର? ସୁଜାତା ଆସିଲୁ ମା? ବସ ସୁଜାତା, ଦେଖେ ତ ଛୁଆର ଓଜନ ଧୀରେ ଧୀରେ କମି କମି ଯାଉଛି। ତାର ବର୍ତ୍ତମାନ ନାଲି ରଙ୍ଗକୁ ଚାଲି ଆସିଲାଣି। ସେ କୁପୋଷଣର ଶିକାର ହେଉଛି। କୁପୋଷଣ ମାନେ ସେ ଅତି ଦୁର୍ବଳ ହୋଇଯାଇଛି। ଦିଦି ତାଙ୍କୁ ବୁଝେଇଲ ଯେ କୁପୋଷଣ ମାନେ କ'ଣ? କୁପୋଷଣ ମାନେ ଆମ ଛୁଆକୁ ଛୁଆ ବଢ଼ିବା ଓଜନ ଛୁଆର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତା ଦେହକୁ ଖାଦ୍ୟ ବି ଆବଶ୍ୟକ। ଛୁଆର ବୟସ ଅନୁସାରେ ଖାଦ୍ୟର ଅଭାବ ହେଲେ ସେଥିରେ କୁପୋଷଣର ଶିକାର ହୋଇଥାଏ। ଏସବୁ ନ କରିବା ଦ୍ୱାରା ଛୋଟ ଛୁଆଠୁ ଧରିକି ସମସ୍ତେ ଆମେ କ'ଣ ରୋଗରେ ଶିକାର ହେବା। ରୋଗରେ ଶିକାର ହେବା ଦ୍ୱାରା ସେ ଧୀରେ ଧୀରେ ଦୁର୍ବଳ ହୋଇଯିବ। ତାକୁ କୁହାଯିବ କୁପୋଷଣର ଶିକାର ହୋଇଛି। ବୁଝିଲ ସମସ୍ତେ? ସୁଜାତା ଆଜି ମମତା ଦିବସରେ ତା ଛୁଆକୁ ନେଇକି ଆସିଛି ବୋଲି ସେ ଜାଣିଲା ଯେ ତା ଛୁଆ କୁପୋଷଣର ଶିକାର ଅଛି ବା ଅତି ଦୁର୍ବଳ ଆଡ଼କୁ ଗତି କରୁଛି। ମାଆମାନେ, ପ୍ରତ୍ୟେକ ମାସରେ ମମତା ଦିବସ କରାଯାଉଛି। ପ୍ରତ୍ୟେକ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଛୁଆକୁ ପ୍ରତ୍ୟେକ ମମତା ଦିବସରେ ନେଇକି ଆସିବା। କାହିଁକିନା ଏ ସମୟରେ ଛୁଆମାନଙ୍କର ମାନସିକ ଓ ଶାରୀରିକ ସ୍ତରରେ ଅଭିବୃଦ୍ଧି ହୋଇଥାଏ, ବଢ଼ିଥାଏ। ଏଥିରୁ ଆମେ ଜାଣିପାରିବା ଯେ ଜନ୍ମରୁ 5 ବର୍ଷର ଭିତରେ ସମସ୍ତଙ୍କୁ ଓଜନ କରିବା ଦ୍ୱାରା ଜାଣିପାରିବା ଯେ ଛୁଆର ଓଜନ ଠିକ୍ସେ ବଢ଼ୁଛି କି କମୁଛି। ତାଦ୍ୱାରା ଆମେ ଜାଣିପାରିବା ଛୁଆ ସୁସ୍ଥ ଅଛି କି ଅସୁସ୍ଥ ଅଛି। ସେଥିପାଇଁ ଜନ୍ମରୁ 5 ବର୍ଷ ସମସ୍ତ ଛୁଆକୁ ପ୍ରତ୍ୟେକ ମାସରେ ହେଉଥିବା ମମତା ଦିବସରେ ନେଇକି ନିହାତି ଆସିବା। କେତେ ଦିନ ବ୍ୟବଧାନରେ ଛୁଆର ଓଜନ ମାପିବା ଉଚିତ? ପ୍ରତିମାସ ମମତା ଦିବସରେ ଛୁଆର ଓଜନ ମାପିବା ନିହାତି ଉଚିତ। ଦେଖ ମାମାନେ, ସମସ୍ତଙ୍କ ପାଖରେ କାର୍ଡ଼ ଅଛି, MCP କାର୍ଡ଼, ମମତା କାର୍ଡ଼ କହୁଛ? ସେ କାର୍ଡ଼ରେ 2ଟା ଜାଗା ଅଛି, ଚାର୍ଟ ଅଛି, ଯେଉଁଥିରେ କି ଓଜନ ପକାଯାଏ। ଏଥିରୁ ଜଣାପଡ଼ିବ ଛୁଆର ଓଜନ ବଢ଼ୁଛି କି କମୁଛି। ଏ ବିଷୟରେ ଦିଦି ତୁମମାନଙ୍କୁ ଭଲରେ ବୁଝେଇଦେବେ। ହଁ, ଅଙ୍ଗନବାଡ଼ି ଦିଦି ଭଲସେ ବୁଝେଇଦେବେ। ମାମାନେ ସମସ୍ତେ ଏଠି ଦେଖିବେ, ଏଇଟା ହେଲା ଗୋଷ୍ଠୀ ଓଜନ ବୃଦ୍ଧି ଚାର୍ଟ। ଛୁଆ ଜନ୍ମଠୁ 5 ବର୍ଷର ଓଜନ ଏ ଭିତରେ ରହିବ। ଆମେ ଫାଷ୍ଟ ପଞ୍ଜୀକରଣ କରିବୁ। ପଞ୍ଜୀକରଣ ଉତାରୁ ପ୍ରଥମ ଓଜନ ଲେଖିବୁ ଏଇଠି, ମାସକୁ ମାସ ପୁରା ପ୍ରତ୍ୟେକ ମାସରେ ମମତା ଦିବସ ଦିନ ଆମେ ଓଜନ କରୁ 5 ବର୍ଷ ପର୍ଯ୍ୟନ୍ତ। 5 ବର୍ଷ ଭିତରେ କିଏ ଏ ଉପରେ ଉପରେ ଯାଉଥିଲେ ତ ଭଲ, ଦେହ ଭଲ ରହିବ, ମାଆର ଶିଶୁର ସବୁ। ଏଇଠିକି ୟେଲୋକୁ ଯଦି ହଳଦିଆକୁ ପଳେଇ ଆସିଲା ଛୁଆ ବୋଇଲେ ତା'ର ଟିକେ ଓଜନ କମିଯିବ, ତା'ପରେ ଖାଦ୍ୟ ବି ତା'ର କମିଯାଇଛି ବୋଲି ଭାବିବ। ତାକୁ ଭଲରେ ଖାଦ୍ୟ ଦେବ, ଭଲ ଭାବରେ ସ୍ୱାସ୍ଥ୍ୟଟା ତା'ର ରଖିବ ବୋଇଲେ ତା ଓଜନ ଆହୁରି ବଢ଼ି ବଢ଼ିଯିବ। ଯଦି ସିଏ ଯଦି ଓଜନ କମି କମି ନାଲି ରଙ୍ଗକୁ ପଳେଇ ଆସିବ ବେଲେ ପୁରା ସେ ୱିକ୍ ହେଇକି ପୁରା ଦୁର୍ବଳ ପିଲା ବୋଲି ଭାବିବ। ତାକୁ ମେଡ଼ିକାଲକୁ ରେଫର ପାଇଁ ପଠା ହେବ। ଆମର ଏମିତିକାର ଗୋଷ୍ଠୀ ବୃଦ୍ଧି ଚାର୍ଟ 2ଟା ଅଛି, ଗୋଟେ ବାଳକମାନଙ୍କର, ଗୋଟେ ବାଳିକାମାନଙ୍କର। ହଁ, ହେଲେ ବାଳକମାନଙ୍କର ଯଦି କମି ଲାଗେ ଓଜନ କରାହେଲେ ବାଳକମାନଙ୍କଠାରେ କରାହେଉଛି, ଆଉ ବାଳିକାମାନଙ୍କଠାରେ ବାଳିକାମାନଙ୍କ ଚାର୍ଟରେ ଓଜନ କରିକି ବୃଦ୍ଧି ଦେଖାହେଉଛି। ଆଜି ଆମେ ଶିଶୁମାନଙ୍କର ଓଜନ ବିଷୟରେ ଜାଣିବା ହେଲା। ଜଣଙ୍କର ଓଜନ ଆମେ ବୁଝିବା ପଚାରିବା। ନିକିତା, ତ ଛୁଆକୁ ଓଜନ ବିଷୟରେ ବୁଝେଇବି। ତ ଛୁଆକୁ କେତେ ବର୍ଷ ହେଲା? 2 ବର୍ଷ ହେଇଛି। 2 ବର୍ଷ ମାନେ 24 ମାସ। 24 ମାସର ଶିଶୁ ଏଇଠିକି ଆସିଛି ହେଲା, ଏ ଘରକୁ। ହେଲେ ଓଜନ ଏ ଧାଡ଼ିରେ ଯାଉଛି, ବୟସ ତଳ ଧାଡ଼ିରେ ଯିବ ହେଲା। ଆଉ ସେ ଅନୁସାରେ କେତେ କେଜି ହେଇଛି? ତ ଶିଶୁର ଓଜନ 8 କେଜି।
ସବୁ ଦେଖୁ ତ 8 କେଜି ହେଲେ ସେ ପଛି ଖେଳ କେମିତି ହେଡ଼ି ଏଇଟା କି ରଙ୍ଗ ଆସିଛି ଯେ ହଁ ଏଇଟା ଆମେ କହିବୁ ନାରଙ୍ଗୀ ହେଲା ରେଡ଼ୁ ରେଡ଼ୁରେ ଆସିଲେ ଛୁଆ ବେଶୀ ଦୁର୍ବଳରେ ଅଛି ହେଲେ ଛୁଆକୁ ବେଶୀ ଯତ୍ନ ଦରକାର ପିଲାଟିର ଓଜନ ବୟସ ଅନୁସାରେ କମ୍ ହୋଇଯାଉଛି ବୋଲି କିପରି ଜାଣିବା ଗୋଷ୍ଠୀ ଓଜନ ବୃଦ୍ଧି ଚାର୍ଟରେ ନାଲି ରଙ୍ଗରେ ରହିଲେ ଜାଣିବା ଯେ ପିଲାଟିର ଓଜନ ବୟସ ଅନୁସାରେ କମ୍ ଅଛି ଆମେ ଗ୍ରହ ଚାର୍ଟକୁ ଦେଖିକିରି ଓଜନ ବଢ଼ିବାର କମିବାର ତ ଶିଖିଲେ ଜାଣିଲେ ତାପରେ ଆମେ ବାହୁ ମାପିକିରି ମୋ ପା ମୁହାକର ଟେପ୍ରେ ବାହୁ ମାପିଲେ ଆମେ ଜାଣିପାରିବା ହଉ ଦେଖ ଆମେ ବାହୁ ମାପରୁ ଜାଣିପାରିବା ଆମ ଛୁଆ ଯଦି ଗ୍ରୀନ୍ରେ ଅଛି ଆଉ ଭଲ ଅଛି ବୋଲି ଭାବିବା ଯଦି ହଳଦିଆକୁ ପଳେଇ ଆସିଛି ଏଲୋକୁ ସେଇଟା ଆମର ଟିକେ ଦୁର୍ବଳ ଶିଶୁ ବୋଲି ଭାବିବା ଆଉ ଯଦି ଲାଲ ରଙ୍ଗକୁ ପଳେଇ ଆସିଛି ବେଶୀ ଖରାପ ବୋଲି ଜାଣିବା ତାପରେ ଉପର ସ୍ତରକୁ ଇଏ ନୀଳ ସବୁଜକୁ କେମିତି ଆସିବ ଆମେ ସେ ଉପାୟରେ ଭଲ ଭାବରେ ଛୁଆକୁ ଯତ୍ନ ନେବା ଯଦି ବାହୁ ମାପରୁ ଜଣାପଡ଼ିଲା ନାଲି ରଙ୍ଗରେ ଅଛି ତାହେଲେ ଆମେ ଆଶା ଦିଦି ସହିତ ଯୋଗାଯୋଗ କରିବୁ କରିକରି NRC କି ଆମେ ଗୁଣୁପୁର ହଉ ରାୟଗଡ଼ା ହଉ ପଠେଇବୁ ସେ ଶିଶୁକୁ ହେଡ଼ି ମାସକୁ ମାସ ଓଜନ କରିବାକୁ ଆମର ମମତା ଦିବସରେ ଶିଶୁମାନଙ୍କୁ ଆଣିବ ଆଣିଲେ ଶିଶୁର ଓଜନ ବଢ଼ୁଛି କି କମୁଛି ସେଥିରୁ ତୁମେ ଜାଣିପାରିବ ସାର୍ ଏବେ ଯେଉଁ ଅଙ୍ଗନବାଡ଼ି ଦିଦି ବୁଝେଇଲେ ଆମକୁ ସେ ଛୁଆଟା ସୁଜାତାର ଛୁଆ ନାଲି ରଙ୍ଗରେ ଥିଲା ନାଲି ରଙ୍ଗରେ ଥିଲା କ'ଣ କଲେ ସେ ନାଲି ରଙ୍ଗରୁ ଧୀରେ ଧୀରେ ହଳଦିଆ ହଳଦିଆରୁ ସବୁଜ ରଙ୍ଗକୁ ଯିବ ବା ତାର ଓଜନ ଧୀରେ ଧୀରେ ବଢ଼ିବ କ'ଣ କରିବା ଦରକାର ଜନ୍ମରୁ 6 ମାସ ଜନ୍ମରୁ 6 ମାସ କେବଳ ମାଆ କ୍ଷୀର ଖୁଆଯିବ କେବଳ ମାଆ କ୍ଷୀର ମାନେ କ'ଣ ଏମିତିକି ବାହାରୁ ପାଣି ଟୋପାଇ ବି ଦିଆଯିବ ନାହିଁ ଦିନରେ ଛୁଆ ଯେତେ ଥର ଚାହିଁବ ମାଆ କ୍ଷୀର ଦିଆହେବ ଓ ଦିନରେ 8ରୁ 10 ଥର କ୍ଷୀର ଦିଆଯିବ ମୋ ଛୁଆକୁ 6 ମାସ ହେଇଗଲା ପରେ 7 ମାସରୁ ଯେଉଁ ଖାଦ୍ୟ ଛୁଆକୁ ମାଆ କ୍ଷୀର ଅଣ୍ଟି ନଥାଏ ସେଥିଯୋଗୁଁ ବାହାର ଖାଦ୍ୟ ଦିଆଯାଇଥାଏ ବାହାର ଖାଦ୍ୟ କେମିତି ମାଆ ଖାଦ୍ୟ ଦେବା ସାଙ୍ଗେ ସାଙ୍ଗେ ବାହାର ଛତୁଆ ପରିବା ସିଝା କିମ୍ବା ଫଳରସ ସେଥିରେ କିଛି ତେଲ ଏଗୁଡ଼ିକ ମିଶାଇକି ଦିନରେ 2 ମାଆ କ୍ଷୀର ସହିତ ଦିନରେ 2ରୁ 3 ଗିନା ଦିଆଯାଇଥାଏ ଏମିତି ଦେବା ଦ୍ୱାରା 7 ମାସରୁ ଦେବା ଦ୍ୱାରା ଧୀରେ ଧୀରେ ତାର ଖାଦ୍ୟର ପରିମାଣ ବଢ଼ାଯାଇଥାଏ ଏମିତି ଦେବା ଦ୍ୱାରା ଛୁଆର ବୃଦ୍ଧି ଧୀରେ ଧୀରେ ଅଧିକ ଓଜନ ବଢ଼ିଥାଏ ଯଦି ସେମିତି ଖୁଆଇଥାନ୍ତୁ ଗୀତା ତୋର ଛୁଆ ଆଜି 2 ବର୍ଷରେ 8 କେଜି ହୋଇନଥାନ୍ତା ତାର ଓଜନ ଠିକ୍ ଥାନ୍ତା ପିଲାଟିର ଓଜନ ବଢ଼ୁଛି କି ନାହିଁ ବୋଲି କିପରି ଜାଣିବା ଗୋଷ୍ଠୀ ଓଜନ ବୃଦ୍ଧି ଚାର୍ଟରେ ସବୁଜ ରଙ୍ଗରେ ରହିଲେ ଜାଣିବା ଯେ ପିଲାଟିର ଓଜନ ବଢ଼ୁଛି ଠିକ୍ ଅଛି ମା ମାନେ ଏଥିପାଇଁ ପ୍ରତ୍ୟେକ ମାସର ପ୍ରଥମ ଶୁକ୍ରବାରରେ ଆମ ଗାଁରେ VHND ବା ମମତା ଦିବସ କରାହେଉଛି ସମସ୍ତେ ଛୁଆମାନଙ୍କୁ ଜନ୍ମରୁ 5 ବର୍ଷ ଛୁଆମାନେ ଓଜନ କରିବା ପାଇଁ ନେଇକି ଆସିବା ଓ ଗର୍ଭବତୀ ମା ମାନେ ଆସିବା ବୁଝିଲ